ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବରପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ସମାବେଶକୁ ଆସିଥିଲେ। ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ସମାବେଶକୁ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ସଭାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆଠମଲ୍ଲିକ ମାଟିର ସେବା କରିବା ପାଇଁ ସୁଯୋଗ ଦିଅ ଏବଂ ଆହୁରି କହିଥିଲେ, ଏଥର ପରିବର୍ତ୍ତନ କରିବା ଏବଂ ଯୋଡ଼ି ପଦ୍ମରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବା, ଓଡ଼ିଶା ବିକାଶ କରିବା। ଓଡ଼ିଶାରେ ବିଜେପି ସରକାର ଆସିଲେ ବିଦ୍ୟୁତ ବିଲ୍ ମାଗଣା, ମାଆମାନଙ୍କୁ 3000 ଟଙ୍କା ଭତ୍ତା, ଧାନର ମୂଲ୍ୟ 3100 ଟଙ୍କା କରାଯିବା ସହିତ ଭାରତର 2 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। ଶ୍ରୀ ପ୍ରଧାନ କହିଥିଲେ, 25 ବର୍ଷର ସରକାରଙ୍କର ଚେର ଉପାଡ଼ି ଦିଆଯିବ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବେ ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ସାହେ, ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ଉପସଭାପତି ଅର୍ଜୁନ ସାହୁ, ବିଧାନସଭା ସଂଯୋଜକ ଅଲେଖ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ, ବିଜେପି ନେତା ପରେଶ ଦେଓ ଓ ବହୁ ପଦାଧିକାରୀ ଓ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ସଂକଳ୍ପ ଯେଉଁ ସମାବେଶ ଆଜି, ଯେଉଁ ବିଶାଳ ଜନସମୃଦ୍ଧ ଯେଉଁ ଆଜି ସଭା ହେଇଛି, ଏଥିରୁ ଜଣାପଡ଼ୁଛି ଆମେ ନିଶ୍ଚିତ ଭାବରେ ବିଜୟ ହେବାର ସନ୍ଦେହ ନାହିଁ। କାରଣ ଭୋଟର ଭାଇ ଭଉଣୀମାନେ, ଲୋକଙ୍କର ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା, ସେ ତାଙ୍କର କରତାଳି ହୁଳହୁଳି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଯେତେବେଳେ ତାଙ୍କର ଭାଷଣ ରଖୁଥିଲେ, ସେହି ସମୟରେ ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ଥିଲା, ସେଥିରୁ ସ୍ପଷ୍ଟ ଜଣାଗଲା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ମଣ୍ଡଳରେ ଆଜି ସାତଟି ପଞ୍ଚାୟତର ଯେତିକି ଲୋକ ଆଜି ଥିଲେ ଭୋଟର ଭାଇଙ୍କର, ଇଏ ହେଉଛି ତାଙ୍କର ଯେଉଁ ଇଚ୍ଛାଶକ୍ତି ବଳରେ ତାଙ୍କର ଭାବନାଟାକୁ ସେ ଆଜି ପରିପ୍ରକାଶ କଲେ କରତାଳି ଓ ହୁଳହୁଳି ମାଧ୍ୟମରେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।